everyone. So ଆମର ଏବେ ଫୁଲ୍ ଦମରେ yoga ଚାଲିଛି। चलो डायरेक्ट एक्सरसाइज पर लंच टाइम हो गला। आज टी लंच टाइम डेरी हो जाए प्लान कर जस्ट मुझे बसती भाविली गोटे भल बिरियानी होता जावा खाया से आपको फोन कली कहला हाँ गोटे जगह बुझाबुझी कला बिरियानी होमें से बाहर बिरियानी खाया देखिए केमती कौन बिरियानी होती कौन भल कर गोटे बिरियानी निश्चित देखा जाऊ क्वांटिटी सांगे क्वालिटी भल कौ लोक हम हम भी देखिया आम फाइनाल पहुँच जाइए बिरियानी काउंटर में देखिए कौन हो बसी खाइबनी हाँ तले बस तले बसिक या भर तो वीडियो शूटिंग कर एक्चुअली मद काउंटर ये सी बाहर खाने बाहर बस हाँ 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 तो वीडियो शूटिंग कर खाइला जहाँ कर सब मासू रेगुलर आम घर पाखर 3 किलोमीटर डिस्टेंस जाओ पाखापाखि भल बिरियानी मिल जाए 7,000 टका तो अधिका हम 7,000 टका पर पिछले खर्च के हिसाब करना तुम ताकू पूरा फुल लोडेड काल कहीं तले बस खाए तले कंफर्टेबल
रमा କହିଛି ନା ସେ ବିରିୟାନୀ ସହିତ ସିଝା ଅଣ୍ଡା କି रमा ଗୋଟେ କୁକୁଡ଼ା ବଢ଼ିଗଲେ ଟାଇମ୍ରେ ଦୁଇଟା ପିଲା ହେଲେ ଏକାଥରେ ଆସିବେ। ସେ 5,000 ଟଙ୍କା ନେବେ। 5,000 ନେବେ ଭଲ। ବାକି ମାନେ ଜଣ ଭିତରେ ଡେଲି ଖର୍ଚ୍ଚ 150 ଟଙ୍କା ପଡ଼ିଯିବ ଏଠି। 150 ତିନିଟା ମିଳିବା ନିହାତି 4,500 ପଡ଼ୁଛି। ସିଏ ଆଉ ବିଡ଼ି ସଫଳ ସିଗାରେଟ ଆଉ ପଇସା ଦେଇ କିଣି ଖାଇବ କେବେ ହେଲେ? ଆମର ଯଦି ମାଗିବ 20 ଟଙ୍କା ଦିଅ ଆଣିକି। କେତେ ନେବୁ ଏମିତିଆ କାମ ଅଛି ନା ମୁଁ ରହିବି ଆଉ ମୂଳ ଚାଲୁ ମୁଁ ତମ କତିରେ ଫୋନ୍ ଲଗେଇବି ସେ ଯେଉଁ ରେଟ୍ କରୁ ସେ ରେଟ୍ରେ କିଏ ଦେବ ସେ ଯେମିତି ବୁଲି ବୁଲିକି ଯିବ ପପୁଲର ଭାଇ ଖାଇ ପିଇକି 250 ଟଙ୍କା ଦେଉଥିଲା ସିଏ କ'ଣ ମୋତେ କହିବ ମୁଁ ବୁଝିବି ତାକୁ ରେଟ୍ଟା କହିଲି କୋଡ଼ିଏ ଟଙ୍କା ଲେଖା ପଡ଼ୁଛି 315 20 ଟଙ୍କା ଭିତରେ ପଡ଼ୁଛି ତାକୁ ତା ଖାଇବା 4,500 15,000 ହେଇଗଲା ଆଜ୍ଞା 500 ତମର ଖରାବେଳେ ସବୁବେଳେ ଏଇଠୁ ଖାଇଯାଏ ନା ସମସ୍ତ ପାଇଁ? ସାର୍ କ'ଣ କାମ କଲେ 15,000 ନେବ ଶୁଣିଲ ତମକୁ କହି ଆଣିବାକୁ ମତେ ଦେଖି ଆଜି କାନ୍ଦିଲା ହଁ ମତେ ସେଟା ସୁବିଲା ଯୋଉ ସାର୍ କହିଲେ ମତେ ଦେଖି ହସିଲେ କହିଲେ ଶ୍ରୀନିବାସ ହସୁଛି ଗାଡ଼ି ଲୋଡ୍ ହେଇନି ମତେ କହିବା କଥା ନୁହଁ। ସେ ଚନ୍ଦନ ହଇଜା ଫୋନ୍ କରି କହୁଛି ଲୋଡ୍ ହଉଛି ହଉ ତୁ ଲୋଡ୍ ଏବେ କଲେ ସେ କୋଉ 7ଟା ହେଲେ ଅନ୍ଧାର ହେଇଯିବ ଆଉ ଲୋଡ୍ ହବନି। ଭଡ଼ା ଯେମିତି ଚଢ଼ା ମଡ଼ା ସରିଆର କଟକ ଯିବା ଭଡ଼ା ତଳେ ବସିକି ଖିଆ ହବ ଟେବୁଲ ସିଷ୍ଟମ ନାହିଁ ପୁରା ଦେଶୀ ମୁଁ କେବେ ବି ଖାଇନଥିଲି ଫାର୍ଷ୍ଟ ଟାଇମ୍ ଅରୁ ଏଡ଼ିଆ ଚପଲ ବସି ପଡ଼ିଆ ଆଉ ନାଇଁ ଚପଲ ନ ବସେ ସେଠୁ ନା ଚପଲ ତ ବସନ୍ତି ବାଲି ପଡ଼ିବ ବାକି ନେ ବାଲି ପଡ଼ିବ ଏଇଟା ଟିକେ ଅଲଗା ପ୍ରକାର ଜାଗା ଆମେ ଜାଣିପାରୁନି ପଶି ଆସିଲୁ ପଛେ ଯାହା ବି ହଉ ଆମେ ଆରାମସେ ଖାଇ ଦେଇକି ଯିବା ତଳେ ବସିକି ବିରିୟାନୀ ତ ଜବରଦସ୍ତ ଦେଇଛନ୍ତି ମୋର ଏଇଟା ଯୋଉଟା ନେଉଛନ୍ତି ଦେଇଟା ଲେగ్ ପିସ୍ ବାଲା ନେବୁ ଲେగ్ ପିସ୍ ଦେଉ ଭଲ ଚିକେନ୍ କମ୍ ଖାଇ ଯଦି ଲେగ్ ପିସ୍ ହେଇଗଲା ବଢ଼ିଆ ପୁରା ବିରିୟାନୀ ରାଇତା ତାର ଏଇଟା ଗ୍ରେଭି ଉପରେ ଅଣ୍ଡା ପିଓର ଦେଶୀ ଷ୍ଟାଇଲ୍ बढ़िया फ्लेवर टेस्ट भी जबरदस्त अच्छे बड़े टेस्ट है आम घर पाखे एमती बिरियानी आसी बोली मुझे जानी फास्ट टाइम मुझे खाई ना बाहर मुझे कौट गलु आगे जो नहीं माँ सारा फास्ट फुड मुझे भाविली से चलो खाई सार बिरियानी किया शेष बहुत बढ़िया टेस्ट मुझे जान नी एमती बिरियानी हुए कौन जगह बढ़िया ना कौन जगह बढ़िया ये देख लो ये जाऊला बाटर पहुँच गला बेस हठात देखा
ବିୟର ବି ଖାଇଲେ ଆମେ ତୋର କଥା ଭିତରେ କିନ୍ତୁ ସତ ମୁଁ ଜାଣିବି ଇଏ ମୋତେ ଡାକୁ ଖାଇବା ତଳେ ସବୁ ଲୋକ ବସିଛନ୍ତି ଭିଡ଼ିଓ କରୁଛି ତା ଭିତରେ ଇଏ କ'ଣ ଆ ଭିତରେ କିଛି ଅସୁବିଧା ନାହିଁ ଆମେ ପୁରା ଠିକ୍ ଅଛୁ ଆମେ ଆମର ସେସବୁ ଅଭ୍ୟାସ ନାହିଁ ସୋ ଆମର ବିୟର ଫିୟର ନାହିଁ ଆମର ଖାଲି ଖାଇବା ବିରିୟାନୀ ଆଉ କୋକ୍ ଖାଇଯାଏ ବିରିୟାନୀ ଆଉ କ'ଣ ଟିକେ ଆଇଁଷ ଟିକେ କମେଇ ଦେଇ ଅଧିକା ଖୋଜିବାକୁ ଯାଇକି ଲୁଟନ ବାହାଘରକୁ ଏକାଥରେ ଖାଇବି କାହା ବାହାଘର ସେ ବାହାଘର ବି ଲେଟ୍ ହେଇଯିବ ତୋର ତା ଭିତରେ ସାରଦା ଯାଇଥିଲି ସାରଦା ଦେଖା ହେଲା କ'ଣ କହିଲା କିଛି ନାହିଁ ବୁଝିଲା ମାଇଣ୍ଡ ଫ୍ରେଶ କରିଦେଇ ମୁଁ ତାକୁ କହିଲି ମୁଁ 9 ତାରିଖ ଦିନ ଡ୍ରେସ୍ଟା କିଣା ହବ ପଇସାଟା ପଠେଇଦେବି କେତେ ଟଙ୍କା ଯାହା ହବ ଟଙ୍କା 500 ଭିତରେ ଆଉ ଠିକ୍ ଅଛି ଆଉ କିଏ ଆଣିବ ଗେଟ୍ରେ ତୋଫାନ ସହିତ ଫାଇନାଲ ହେଇଛି ହାପି କ'ଣ କହୁଛି ତାର କି ଆମେ ବା ଯିବା ବା ତୋର ମୋର ହେଉଛି ଏଠି କୋଉଠି ଭୁବନେଶ୍ୱର ଯିବା କୋଉଦିନ ଗୋଟେ ଯିବା ସେଠି କ'ଣ ଫିଷ୍ଟ ଫିଷ୍ଟ ହବ କହୁଛୁ ମୋର ଇଚ୍ଛା ତୋର ତ ଯାଇପାରିବନି ତୁ ତ ଯାଇପାରିବୁନି ହଉ ଚାଲ ଯିବା ତୁ ତ ଖାଇବୁ କ'ଣ ହେଇଛି ଭିଡ଼ିଓ ଅସୁବିଧା କ'ଣ ଅଛି ସେମିତି କରୁଥା ବ୍ଲଗ୍ କରୁଥା ଏସବୁ ଡିଲିଟ୍ ଅପଲୋଡ଼ କରି ଡିଲିଟ୍ କରିଦେଉଛୁ ଡିଲେଟ୍ କରିବାକୁ ପଡ଼ିବ ଡାଟା କେଯାଏ ଖାଇବୁନି ଖାଇବୁନି ନା ସରେ ଚାଲ ବିରିୟାନୀ ଖିଆ ଶେଷ ଇଏ ଯାହା ହଉ ଦେଖା ହେଇଗଲା ବହୁତ ଖୁସିର କଥା ଆବେ କ'ଣ ପ୍ରୋବ୍ଲେମ୍ ସୋ ଆଜିର ବ୍ଲଗ୍ ଏତିକି ଆମ ଘର ପାଖରେ ଯାହା ହଉ ଏତେ ଭଲ ବିରିୟାନୀ ଅଛି ତୁ ଦେଖେଇ ଦିଅ ତୋତେ ବହୁତ ବହୁତ ଧନ୍ୟବାଦ ବୁଝିଲୁ ସବୁ ଜିନିଷ ମୁଁ ଦେଖେଇବି ଯାଇଥିଲୁ କୁଆଡ଼େ ବେ ଯାଇଥିଲୁ କୁଆଡ଼େ ଯାଇଥିଲି ଏ ଭାଇ ସେତେବେଳେ ବ୍ୟାଙ୍କରେ ଚାକିରି କରୁଛି ପିଲା ହଉ ଚାଲ ବାଏ ଦେଖା ହବ ନେକ୍ସଟ ବ୍ଲଗ୍ରେ